ପାକିସ୍ତାନରେ ଲାଗି ରହିଥିବା କ୍ଷମତା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ୍ ଦେଶ ପାଇଁ ନୂଆ ସେନାମୁଖ୍ୟ ଚୟନ କରିଛନ୍ତି। ଜେନେରାଲ କମର ଜାଭେଦ ବାଜୱାଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ସୟଦ ଅମିମ ମୁନିର ପାକିସ୍ତାନର ନୂଆ ଆର୍ମି ଚିଫ୍ ଭାବେ ନିଯୁକ୍ତି ହୋଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ୍ ଘୋଷଣା କରିଛନ୍ତି। ଚଳିତ ମାସ ଶେଷରେ ଜେନେରାଲ କମର ଜାଭେଦ ବାଜୱା ସେନାମୁଖ୍ୟ ପଦରୁ ଅବସର ନେଉଛନ୍ତି। ତାଙ୍କ ସ୍ଥାନରେ ଅସୀମ ମୁନିର ସେନାମୁଖ୍ୟ ହେବେ। ଏହା ପୂର୍ବରୁ ମୁନିର ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ତାଙ୍କ ନାଁରେ ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା, କିନ୍ତୁ ତାପରେ ବି ପାକିସ୍ତାନ ସରକାର ତାଙ୍କୁ ନୂଆ ସେନାମୁଖ୍ୟ ଭାବେ ଦାୟିତ୍ୱ ଦେଇଛି। ସେପ୍ଟେମ୍ବର 2022ରେ ମୁନିରଙ୍କ କାର୍ଯ୍ୟକାଳ ଶେଷ ହେବାକୁ ବସିଥିବା ବେଳେ ତାହାକୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ତାଙ୍କୁ ପରବର୍ତ୍ତୀ ସେନାମୁଖ୍ୟ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଆସନ୍ତା 3 ବର୍ଷ ପାଇଁ ସେନାମୁଖ୍ୟ ଭାବରେ କାର୍ଯ୍ୟ କରିବେ। ବାଜୱାଙ୍କ ପରେ କିଏ ହେବ ପାକିସ୍ତାନର ସେନାମୁଖ୍ୟ, ତାହାକୁ ନେଇ ଅନେକ ଦିନ ହେବ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏନେଇ ସେନାର 6 ଜଣ କମାଣ୍ଡରଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏବେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିରଙ୍କ ନାମ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ପରେ ଅସୀମ ମୁନିର ସେନାମୁଖ୍ୟ ଭାବେ ଶପଥ ନେବେ। ବ୍ୟୁରୋ ରିପୋର୍ଟ, ଦୁମାଣି ଟିଭି।